ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜ ଅଞ୍ଚଳରେ ଦିନକୁ ଦିନ ହାତୀ ମୃତ୍ୟୁ ସଂଖ୍ୟା ବଢ଼ିଛି। କେତେବେଳେ ହାତୀ ଉପଦ୍ରବରେ ମଣିଷର ମୃତ୍ୟୁ ଘଟୁଛି ତ କେତେବେଳେ ମଣିଷ ଆକ୍ରମଣରେ ମଧ୍ୟ ହାତୀର ମୃତ୍ୟୁ ଘଟିଥିବା ନଜିର ଆସିଛି। ଆଜି ଗୋଟେ ଘଟଣା ଘଟିଛି, ଇଏ ହେଉଛି ଖୋର୍ଦ୍ଧା ବନ ବିଭାଗ ଟାଙ୍ଗି ରେଞ୍ଜ ଯେଉଁଟା ଓଳସିଂ ଗ୍ରାମ ପଞ୍ଚାୟତ ଯେଉଁଟାକି ଭଣ୍ଡାରୀଜର ଗାଁ ନିକଟରେ ଗୋଟିଏ ଦନ୍ତା ହାତୀର ମୃତ୍ୟୁ ଘଟିଛି। ଏ ଯେଉଁ ମୃତ୍ୟୁ ଘଟିଛି ହାତୀଟି ତା'ର ଆନୁମାନିକ ବୟସ 20 ବର୍ଷ ମଧ୍ୟରେ ହେବ। ଦୀର୍ଘ ଦିନ ଧରି ଯେତେବେଳେ ହାତୀ ଉପଦ୍ରବ ରହୁଛି ସେତେବେଳେ ବନ ବିଭାଗ କର୍ମଚାରୀମାନେ ହାତୀକୁ ସୁରକ୍ଷା ଦେବା ପାଇଁ ନିୟୋଜିତ ଅଛନ୍ତି। ହାତୀ ରାତିରେ ଗତିବିଧି ଲକ୍ଷ୍ୟ କରିବା ପାଇଁ ଡ୍ରୋନ୍ ବ୍ୟବହାର କରୁଛନ୍ତି, କିନ୍ତୁ ଯେତେବେଳେ ହାତୀଟି ଜନବସତି ଆଡ଼କୁ ମାଡ଼ି ଆସୁଛି ସେତେବେଳେ ବନ ବିଭାଗ କର୍ମଚାରୀମାନେ ଲୋକଙ୍କୁ ଯେତିକି ସଚେତନତା କରାଇବା କଥା ସେତିକି କରିପାରୁନାହାନ୍ତି, ଯାହାଫଳରେ କି ମଧ୍ୟ ହାତୀର ନିରୀହ ଜୀବନ ଚାଲିଯାଉଛି। ଏ ସମ୍ପର୍କରେ ଆମେ ସ୍ଥାନୀୟ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆପଣଙ୍କ ଏଇ ଗାଁ ନିକଟରେ ଦୀର୍ଘ 2 ମାସ ଭିତରେ 2 ହାତୀଙ୍କର ମୃତ୍ୟୁ ଘଟିଲା, କ'ଣ କହିବେ? ଆଜ୍ଞା, ଆମର ଏଇ ଏରିଆରେ ପ୍ରାୟ 15-16 ବର୍ଷ ହେଲା ହାତୀ ସବୁବେଳେ ଏଠି ଉପଦ୍ରବ କରୁଛନ୍ତି, ରହୁଛନ୍ତି, ଛାଡ଼ିକି ଯାଉନାହାନ୍ତି ଏରିଆ। ପ୍ରାୟ ଏଠି ଧାନ ଫସଲ ସହିତ ଆମର 2 ମାସ ଭିତରେ 2 ହାତୀ, ଆଜି ଗୋଟେ ହାତୀ ମରିଛି ଡମୁଣହୀ ଭଣ୍ଡାଝର ସାହିରେ, ଏବଂ 1.5 ମାସ ତଳେ ଗୋଟେ ହାତୀ ମରିଥିଲା। ତା ସହିତ 2 ଲୋକଙ୍କୁ ଆଦିବାସୀ ସାହି ଡମୁଣହୀର ଦଳିଚ କଟି ମାରିବା ସହିତ ଗୋଟେ ପିଲା ଇଞ୍ଜର୍ଡ଼ ହୋଇଥିଲା। ତା ପାଇଁ ଦୁନିଆ ରୋଡ଼ ଫଡ଼ ଷ୍ଟ୍ରାଇକ୍ ହୋଇଛି, ଦୁନିଆ କଥା ବି ହୋଇଛି। ତ ଆଜି ଯେତିକି ଆମେ ଖବର ପାଉଛୁ ଅପରେସନ୍ଠୁ ରାତି 2 ପର୍ଯ୍ୟନ୍ତ ତାଙ୍କ ଲୋକେସନ୍ ଭିତରେ ସିଏ ଠାପ କରିଥିଲେ, ତାପରେ 2 ପରେ ସେ ଆସିକି ହାତୀ ମରିଛି। ଆମକୁ ଖବର ପାଇଲୁ 5:30 ବେଳେ, ଭୋର 5:30 ବେଳେ। ହାତୀକି ଘୋଡ଼େଇବା ପାଇଁ, ଧନଜୀବନ ସୁରକ୍ଷିତ ରଖିବା ପାଇଁ ସରକାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କର୍ମଚାରୀମାନେ ନିୟୋଜିତ ଅଛନ୍ତି। ଯେତେବେଳେ ହାତୀ ଜନବସତି ଆଡ଼କୁ ମାଡ଼ି ଆସୁଛି ସେତେବେଳେ ବନ ବିଭାଗ କର୍ମଚାରୀମାନେ କାହିଁକି ସଚେତନ କରାଉନାହାନ୍ତି, କାହିଁକି ହାତୀକି ସୁରକ୍ଷା ଦେଇପାରୁନାହାନ୍ତି? ବନ ବିଭାଗ ମାନେ ସଚେତନ କରାଉଛନ୍ତି ରାତି 2 ପରେ, ଯେଉଁ 2 ଘଟଣା ହେଲାଣି, ପ୍ରାୟ ରାତି 2 ପରେ ଯେଉଁ ଘଟଣା ଘଟିଛି, ତ ସେମାନେ ରହୁଛନ୍ତି, କିନ୍ତୁ ଯେଉଁ ଆମର ଡ୍ରୋନ୍ ଫ୍ରୋନ୍ ବ୍ୟବହାର କରୁଛନ୍ତି, ହୁଏତ ସେ ରାତି 2 ପରେ ଭୋର 5 ପର୍ଯ୍ୟନ୍ତ ଯଦି ତାଙ୍କର ଟିକେ ସଚେତନ ରୁହନ୍ତେ, ଏବଂ ତା ପୂର୍ବରୁ ଆମ ଏଠୁ ଗଜସାଥିରେ 3-4 ଜଣ ଆମ ପଞ୍ଚାୟତରୁ ପିଲାଙ୍କୁ ନିୟୋଜିତ କରାହୋଇଥିଲା, ସେମାନେ ବର୍ତ୍ତମାନ ନାହାନ୍ତି, ଯେଉଁଥିପାଇଁ କି ବେଶୀ ପ୍ରୋବ୍ଲେମ୍ ହେଉଛି। ଏବଂ ହାତୀ ବି ଆମ ଏରିଆ ଅଞ୍ଚଳ ଛାଡ଼ିକି କେବେ ଯାଉନି, ଯେଉଁଟାକି 3-4 ହାତୀ ସବୁବେଳେ ହାତୀଟି ଯେତେବେଳେ ମୃତ୍ୟୁବରଣ ପଡ଼ିଛି ଘଟଣାସ୍ଥଳରେ କିଏ କିଏ ସବୁ ଆସିକି ପହଞ୍ଚିଲେ? ନା, ଆମର SCF, DFO, ଆମର ଫରେଷ୍ଟ ସାର୍, ଏବଂ ଆମର ସାଇଣ୍ଟିଫିକ୍ ଟିମ୍, ତା ସହିତ ପୋଲିସ, RI ସମସ୍ତେ ବର୍ତ୍ତମାନ ଏଠି ବନ ବିଭାଗର ସବୁ ଡିପାର୍ଟମେଣ୍ଟର ଲୋକ ଏଠି ଉପସ୍ଥିତ ଅଛନ୍ତି। ତା ସହିତ ମୃତ୍ୟୁବରଣ କରୁଛି ସନ୍ଦେହ କରୁଛନ୍ତି, ସନ୍ଦେହ ତ ବର୍ତ୍ତମାନ ଯେପର୍ଯ୍ୟନ୍ତ ଆମର ପୋଷ୍ଟମର୍ଟମ୍ ରିପୋର୍ଟ ନ ବାହାରିଛି ଆମେ ସେଇଟା କେମିତି କହିବା? ନିହାତି ଭାବରେ ଏ ତ ଶୁଣୁଥିଲେ ସ୍ଥାନୀୟ ଯିଏ ଅଛନ୍ତି ଯୁବ ନେତା, ସେ ତାଙ୍କର ପ୍ରତିକ୍ରିୟା କହୁଥିଲେ। ଏ ଦେଖନ୍ତୁ, ଏ ସିଧାସଳଖ ସେ ଦୃଶ୍ୟ ଦେଖନ୍ତୁ, ହାତୀଟି ମୃତ୍ୟୁବରଣ କରିଛି, ଘଟଣାସ୍ଥଳରେ DFO ଅଛନ୍ତି, SCF ଅଛନ୍ତି, RCCF ଅଛନ୍ତି, ଏବଂ ବିଶେଷଜ୍ଞ ଟିମ୍ ଅଛନ୍ତି। ଯେତେବେଳେ ହାତୀର ଶବ ବ୍ୟବଚ୍ଛେଦ କରାଯିବ ତାପରେ ହାତୀର ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଯାହା ସୂଚନା ଦେଇଥିଲେ, ତଥାପି ଆମେ DFOଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଦିନକୁ ଦିନ ହାତୀ ମୃତ୍ୟୁ ସଂଖ୍ୟା ବଢ଼ୁଛି, ସେ ସକାଳେ ଖବର ଆସିଲା ଅରାଉଣ୍ଡ 5:50 କି ଏମିତି ହାତୀ ଗୋଟେ ମରିଯାଇଛି। ତାପରେ ଆମେ ସବୁ ଏକ୍ସପର୍ଟସଙ୍କୁ ଡାକିଛି, ତାର ସୁଣ୍ଡରେ କିଛି ମାର୍କ ଅଛି, କିନ୍ତୁ ଏକ୍ଜାକ୍ଟଲି କ୍ଲିୟର୍ କଜ୍ଟା ଜଣାପଡ଼ୁନି କି କ'ଣ ପାଇଁ ହେଇଛି। ଆମେ ଯେଉଁ ଟିସ୍ୟୁ ସାମ୍ପଲ୍ଟାକୁ ଆମେ ପଠେଇବେ ଲାବୋରେଟୋରୀକୁ, ସେଠରୁ କଜ୍ ଆସିଲା ପରେ ଭେଟେନାରୀ ସର୍ଜନ୍ ଆସୁଛନ୍ତି ପୋଷ୍ଟମର୍ଟମ୍ କରିବା ପାଇଁ, ତ ତାଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ ହେଲା ପରେ ଜଣାପଡ଼ିବ। ଗ୍ରାମବାସୀମାନେ କହୁଥିଲେ ଯେଉଁ ଗଜସାଥିରେ ଯେଉଁମାନେ ଅଛନ୍ତି, ଏଠି ଗଜସାଥିର କେହି କର୍ମଚାରୀମାନେ ନାହାନ୍ତି, ହାତୀ ରାତିରେ କୁଆଡ଼େ ଯାଉଛି, ତାର ଗତିବିଧି ଠିକ୍ରେ ଲକ୍ଷ୍ୟ କରାଯାଉନି? ଆମର ଯେଉଁ ପ୍ରଥମ ଫରେଷ୍ଟ ଷ୍ଟାଫ୍ ଅଛନ୍ତି ସେମାନେ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ କାମ କରୁଛନ୍ତି, ମାନେ ହାତୀକି ସୁରକ୍ଷା ଦେବା ପାଇଁ ଯେଉଁ ଭଳିଆ ଚେଞ୍ଜ କରିକି ମାନେ ତାଙ୍କୁ ଯେଉଁ ଯେମିତି ରଖିବା କଥା ଜଙ୍ଗଲ ଭିତରେ, ଯେଉଁ ହାତୀ ଏଠି ଉପଦ୍ରବ କରୁଛନ୍ତି ସେମାନଙ୍କୁ ଟ୍ରାଙ୍କୁଲାଇଜ୍ କରିକି କାହିଁକି ଜଙ୍ଗଲ ଭିତରକୁ ନେଉନାହାନ୍ତି? ଆମେ ଅଲରେଡ଼ି ପରମିସନ୍ ନେଇସାରିଛୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ, ଯେଉଁ ଡମନବୁଇ ପାଖରେ ଯେଉଁ ଆଉ ଗୋଟେ ହାତୀ ଅଛି ସେଟାକୁ ଆମେ ଟ୍ରାଙ୍କୁଲାଇଜ୍ କରିକି ନେଇଛୁ। ଆଜ୍ଞା, 2 ହାତୀ ମରିଲା ପରେ ଆପଣଙ୍କର ଆଜି ଏଇ ଜିନିଷ ଚିନ୍ତା କରୁଛନ୍ତି? ନାଇଁ, ଟ୍ରାଙ୍କୁଲାଇଜେସନ୍ଟା ଏଇଟା ଦେଖିକି, ଏଇଟା ମ୍ୟାନେଜମେଣ୍ଟ ନା, ଏଇଟା ଦେଖିକି ଡିସିସନ୍ ନେବାକୁ ପଡ଼ିବ, ଆମେ ଡିସିସନ୍ ନେଇଛୁ ଏଇଟା ଟ୍ରାଙ୍କୁଲାଇଜ୍ କରିକି ନେବାକୁ। ନିହାତି ଭାବରେ DFO ମ୍ୟାଡ଼ାମ୍ ଯାହା କହୁଥିଲେ, ଯାହା ସୂଚନା ଦେଉଥିଲେ, ବିଶେଷଜ୍ଞ ଟିମ୍ ଆସୁଛନ୍ତି, ଡାକ୍ତରୀ ଟିମ୍ ଆସୁଛନ୍ତି, ସେମାନେ ଆସିବେ, ଶବ ବ୍ୟବଚ୍ଛେଦ ହେବ, ଶବ ବ୍ୟବଚ୍ଛେଦ ହେଲା ପରେ ହାତୀର ପ୍ରକୃତ ମୃତ୍ୟୁର ରହସ୍ୟ ଜଣାପଡ଼ିବ। ହାତୀକି ବର୍ତ୍ତମାନ ନେବା ପାଇଁ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ, ଏଠି JCB ଅଛି, JCB ମାଧ୍ୟମରେ
हाथी को उठे अन्यत्र जगह स्थानांतरित करोदा डमनमयी भंडारी जोर विक्रम किशोरी साहू। जदि आपण को आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।